ଆଜି ପୂର୍ବାହ୍ନ 11ଟା ସମୟରେ ସହରର ଆତିଥ୍ୟ ମଣ୍ଡପଠାରେ ବାଲେଶ୍ୱର ପତଞ୍ଜଳି ଯୋଗ ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତ ସ୍ୱାଭିମାନ ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ କରୁଣାକର ଶିଅଳ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଭାରତ ସ୍ୱାଭିମାନ ଟ୍ରଷ୍ଟର ରାଜ୍ୟ ପ୍ରଭାରୀ ସୁଧାଂଶୁ ଅଧିକାରୀ ଯୋଗଦେଇ ପତଞ୍ଜଳି ଯୋଗ ଓ ଆଧ୍ୟାତ୍ମିକ ଚେତନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଦସ୍ୟା ସାଧନା ଦାସ, ପତଞ୍ଜଳି ଯୋଗ ସମିତିର ଜିଲ୍ଲା ପ୍ରଭାରୀ ମନୋଜ କୁମାର ଦେ, ମହିଳା ପତଞ୍ଜଳି ଯୋଗ ସମିତି ଜିଲ୍ଲା ପ୍ରଭାରୀ ଯଶୋବନ୍ତୀ ଶିଅଳ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କିଷାନ ପ୍ରଭାରୀ ଅକ୍ଷୟ କୁମାର ସାହୁ, ସୋସିଆଲ ମିଡ଼ିଆ ପ୍ରଭାରୀ ଗୋପବନ୍ଧୁ ମଲ୍ଲିକ, ମିଡ଼ିଆ ପ୍ରଭାରୀ ଯାମିନୀକାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଇଭଳି ଜୀବା ଆରମ୍ଭ କରିବେ କେତେବେଳେ? ଯେତେବେଳେ ଆପଣଙ୍କର ଭିତରେ ଶୁଦ୍ଧ, ଥଣ୍ଡା ଗରମ, ମାନ ଅପମାନ, ଲାଭ ହାନି, ଜୟ ପରାଜୟ, ତିରସ୍କାର ପୁରସ୍କାର, ଏ ସମସ୍ତ ଘଟଣା ଘଟିଲା ବେଳେ ଆପଣ କେମିତି ଥିବେ? ସମଭାବ ଥିବେ। ଘରେ ଘରେ ଯୋଗ ଯଜ୍ଞ, ଆୟୁର୍ବେଦ, ସ୍ୱଦେଶୀ ବିଚାରଧାରା, ବୈଦିକ ଶିକ୍ଷା ସଂସ୍କାର ଏବଂ ଗୋ ସମ୍ପତ୍ତିର କିଭଳି ସୁରକ୍ଷା ଏବଂ ସମ୍ବର୍ଦ୍ଧନ କରାଯାଇପାରିବ, ସେହି କାର୍ଯ୍ୟକ୍ରମକୁ ନେଇ ପତଞ୍ଜଳି ପରିବାର ଓଡ଼ିଶା ଏବଂ ସର୍ବୋପରି ପତଞ୍ଜଳି ଜିଲ୍ଲା ପରିବାର ବାଲେଶ୍ୱର ଏ କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକାରେ ରହିଆସିଛି। ବାଲେଶ୍ୱର ଜିଲ୍ଲା ଏକ ଅନନ୍ୟ ଜିଲ୍ଲା, ସଂସ୍କୃତି ସମ୍ପନ୍ନ ଜିଲ୍ଲା ଏବଂ ପତଞ୍ଜଳି ପରିବାରର ଯେତେବେଳେ କଥା ପଡ଼େ, ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ସର୍ବାଗ୍ରେ ଥାଏ ଏବଂ ଯୋଗକୁ, ଯଜ୍ଞକୁ, ଆୟୁର୍ବେଦକୁ କେବଳ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଭିତରେ ନୁହଁ, ଅଭ୍ୟାସରେ ରୂପାନ୍ତରିତ କରିବାର ଆମର ଭାଇ ଭଉଣୀମାନେ ଏଠି ବ୍ରତ ନେଇଛନ୍ତି। ଆଜି ଯେଉଁ ଭାଇ ଭଉଣୀମାନଙ୍କୁ ଏଠି ଦେଖୁଛନ୍ତି, ଏମାନେ ପ୍ରତ୍ୟେକ ଦିନ ନିଜେ ଯୋଗ ଯଜ୍ଞର ଅଭ୍ୟାସ କରନ୍ତି, ନିଜ ଜୀବନଚର୍ଯ୍ୟାରେ, ଦିନଚର୍ଯ୍ୟାରେ ଆୟୁର୍ବେଦର ଉପଯୋଗ କରନ୍ତି। ଆମେ ଯଦି ଗୋଟିଏ କଥାକୁ ଜୀବନରେ ବ୍ରତ ରୂପରେ ପାଳନ କରିବା, ତାହେଲେ ଦିନକ ପାଇଁ ବି ଆମକୁ ମେଡିକାଲକୁ ଯିବାକୁ ପଡ଼ିବ ନାହିଁ। ସକାଳୁ ଯଦି ଆମେ 1 ଘଣ୍ଟା ଯୋଗ କରିବା, ଆୟୁର୍ବେଦର ସହ ଯଦି ଜୀବନକୁ ଜିଇବା ଏବଂ 6 ଘଣ୍ଟାର ଯଦି ନିଦ୍ରା ଆମେ ଯିବା, ତାହେଲେ ଶୃଙ୍ଖଳିତ ଦିନଚର୍ଯ୍ୟା ଆମର ହେଇଯିବ। ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଜଣେ ବ୍ୟକ୍ତି ଯଦି ଯୋଗ କରୁନାହାନ୍ତି, ସେ ଭୋଗରେ ଅଛନ୍ତି ଆଉ ଯିଏ ଭୋଗ କରି ଅଛନ୍ତି, ତାଙ୍କୁ ରୋଗ ହବା ସୁନିଶ୍ଚିତ। ତେଣୁ ଯଦି ରୋଗମୁକ୍ତ ଜୀବନ ଚାହୁଁଛନ୍ତି, ତାହେଲେ ଯୋଗଯୁକ୍ତ ଜୀବନକୁ ଆପଣାନ୍ତୁ।